ଦେଖ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଗୋଟେ ନୂଆ ନିଯୁକ୍ତି ଆସିଛି ଯୋଉଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି 1526 ଭ୍ୟାକେନ୍ସି। ଏହାର ଓପନିଂ ଡେଟ୍ ହେଉଛି ଆପଣଙ୍କର 9 ଜୁନ୍ 2024, କ୍ଲୋଜିଂ ଡେଟ୍ ହେଉଛି 8 ଜୁଲାଇ 2024। ଆଉ ଆପଣ ସବୁଯାକ ଡିଟେଲ ଏଇ ସାଇଟ୍ରୁ ପାଇପାରିବେ, recttt.bsf.gov.in। ତାର ଟିକେ ଡିଟେଲ୍ସ ଆମେ ବି କହିଦେଉଛୁ, ଦେଖନ୍ତୁ। ଫାର୍ଷ୍ଟ ହେଲା ଏଇ ଯୋଉ ଓପନିଂ ଆଉ କ୍ଲୋଜିଂ ଡେଟ୍ କହିଲି, ଆଉ ଏଇ ରିକ୍ରୁଟମେଣ୍ଟ ହେବ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେଡ୍ କନଷ୍ଟେବଲ CRPF ରେ, ଆଉ ୱାରେଣ୍ଟ ଅଫିସର ଆଉ ହବିଲଦାର ପାଇଁ। ଆଉ ନେକ୍ସଟ ହେଉଛି ଆପଣ କେତେଟା ଭ୍ୟାକେନ୍ସି ରହିବ, ଆପଣଙ୍କର ଟୋଟାଲ 21 ଭ୍ୟାକେନ୍ସି ଅଛି ମେଲ୍ ଅଫ୍ ମେଲ୍ ମିଶିକି। CRPF ପାଇଁ BSF ପାଇଁ 17 ଭ୍ୟାକେନ୍ସି, ITBP ପାଇଁ ଆପଣଙ୍କର 56 ଭ୍ୟାକେନ୍ସି ମେଲ୍ ଫିମେଲ୍ ମିଶେଇକି। CISF ପାଇଁ ଆପଣଙ୍କର 146 ଭ୍ୟାକେନ୍ସି, SSB ଆପଣଙ୍କର ପାଇଁ ମେଲ୍ ଫିମେଲ୍ ପାଇଁ 3 ଭ୍ୟାକେନ୍ସି। ଆଉ ହେଡ୍ କନଷ୍ଟେବୁଲ ଯୋଉଟା ହେଡ୍ କନଷ୍ଟେବୁଲ ଆଉ ହବିଲଦାର ପୋଷ୍ଟ ପାଇଁ CRPF ର ଟୋଟାଲ 282 ପୋଷ୍ଟ ଅଛି, BSF ର 302, ITBP ର 163 ପୋଷ୍ଟ, CISF ର 496 ପୋଷ୍ଟ, SSB ର 5 ପୋଷ୍ଟ, ଆଉ ଏଆର ହଉଛି ଆପଣଙ୍କର 35 ପୋଷ୍ଟ। ନେକ୍ସଟ ଆପଣଙ୍କ ଏଇ ଭ୍ୟାକେନ୍ସି ପାଇଁ ଆପଣ ଭଲସେ ପଢାପଢି କରନ୍ତୁ। ଧନ୍ୟବାଦ।